ଯାଜପୁର ରୋଡ଼ କାଳୀପୂଜା ଭସାଣିର ଝଲକ ଦେଖନ୍ତୁ, ଆଖି ପୁରା ଲାଖିଯିବ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ଆମେ ଯାଇଥିଲୁ, ଆଫ୍ଟରନୁନ୍ରୁ ବାହାରି ପଡ଼ିଲୁଣି କାଳୀପୂଜା ଭସାଣି ଦେଖିବା ପାଇଁ। ଏଇଟା ହେଉଛି ଆମ ଯାଜପୁର ରୋଡ଼ କାଳୀପୂଜା ଭସାଣି, ଯେଉଁଟାକି ବହୁତ ଗୁଡ଼ା 13ଟା କି 14ଟା ପାଖାପାଖି ମେଢ଼ ହେଇଥିଲା ମାଆଙ୍କର। ତ ଆଜି ଆମର ଭସାଣି ହେଉଛି। ତ ଦେଖନ୍ତୁ, ଏଇଠି ଆମର ପ୍ରତିବର୍ଷ ଯାଜପୁର ରୋଡ଼ର କାଳୀ ପୂଜାର ଗୋଟେ ମେଲଣ ପଡ଼ିଆ ଅଛି। ସେଇଠି ସମସ୍ତେ ଆସନ୍ତି, ସବୁ ଯେତିକି ମେଢ଼ ଆଉ ଯେଉଁଠୁ ବି ଆମର ବହୁତ ଓଡ଼ିଶା ଭିତରେ, ଓଡ଼ିଶା ବାହାରୁ ବି ବହୁତ ଗୁଡ଼ା ଡକାଯାଏ ଆମର ଭସାଣିରେ ଲୋକଙ୍କୁ, ଯେଉଁଟାକି ତାଙ୍କର ପ୍ରଦର୍ଶନୀ ଦେଖିବା ପାଇଁ। ଆସନ୍ତୁ ଦେଖିବା। ଏଇଟା ଗୋଟେ ଭୂତ ହେଇକି ଜଣେ ନାଚୁଛନ୍ତି। ତାଙ୍କ ପାଖରେ ଆଉ ଜଣେ ବି ଭୂତ ଭଳିଆ ହେଇକି ଠିଆ ହେଇଛନ୍ତି। ଲାଇଟ୍ର ଝଲକରେ ଆଉ ଅନ୍ଧାର ରାତିରେ ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆଉ ଗୋଟେ ଦଳ, ସେମାନେ ଝୁଣା ଟାଇପ୍ର ଗୋଟେ ଧୂଆଁ କରିକି, ଏଇଟା ତ ଝୁଣା ନୁହଁ, ସେଇଟା ଗୋଟେ କ'ଣ ମିଶାଇ ଦେଇଛନ୍ତି, ସେଇଟା ଧୂଆଁ ବାହାରୁଛି। ସେଇଟା ବି ବଢ଼ିଆ ଲାଗୁଛି ଦେଖିବା ପାଇଁ। ସେମାନେ ବି ତାଙ୍କ ପ୍ରଦର୍ଶନୀ ଦେଖାଉଛନ୍ତି। ଏଇଟା ହେଉଛି ସବୁଠୁ ଆକର୍ଷିତ ଦଳ, ଯେଉଁଟାକି ମହାଦେବଙ୍କର, ଆଉ ବହୁତ ତାଙ୍କ ଭକ୍ତମାନେ ବି ବିଭୂତି ଦେହରେ ଲେପିକି ଯେମିତି ଡ୍ୟାନ୍ସ କରନ୍ତି, ସେମାନେ ଗୋଟେ ତାଙ୍କର ଗୋଟେ ବଢ଼ିଆ ଡ୍ୟାନ୍ସ କରନ୍ତି। ଏଇଟା ବୋଧେ ସବୁ ବର୍ଷ ଗୁଜୁରାଟ କି ରାଜସ୍ଥାନ, ଠିକ୍ ସେ ଜାଣିନି, ବଟ୍ ସେଇଆଡ଼ୁ ସେ ଦଳଟାକୁ ମଗାଯାଏ। ସେମାନେ ଆସନ୍ତି, ସେମାନେ ତାଙ୍କ ପ୍ରଦର୍ଶନ ବି ଦେଖାଉଛନ୍ତି। ୟାଙ୍କର ଦଳଟା ବି ଦେଖିଲା ବେଳେ ଭଲ ଲାଗୁଛି। ଏମାନେ ବି ଗୋଟେ କ'ଣ କାଞ୍ଜିଭରମ ଡ୍ରେସ୍ କହନ୍ତି ବୋଧେ, ଏଇଟା କାଞ୍ଜିଭରମ ପାଟ ଆଉ ତାମିଲ ଲୋକଙ୍କ ଭଳି ତ ପିନ୍ଧିଲା ଭଳି ଲାଗୁଛି। ଏଇଟା ବି ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ତାଙ୍କ ଲୁକ୍ ଗୁଡ଼ାକ ବି ଭଲ ଲାଗୁଛି। ଏଇଟା ତ ଦେଖିଲା ବେଳେ ବଢ଼ିଆ ସୁନ୍ଦର ଲାଗୁଛନ୍ତି। ପୁରା ମାଙ୍କର, ମା କାଳୀ ଉଭା ହେଇଥିଲା ଭଳିଆ ଦେଖାଯାଉଛନ୍ତି। ଉପରେ ଗୋଟେ ସିଂହର ବାହନ ବି ତାଙ୍କୁ ଦିଆଯାଇଛି। ବଢ଼ିଆ ସୁନ୍ଦର ଦେଖାଉଛନ୍ତି ଏଇଟା। ମା ତ ପୁରା ମୁଣ୍ଡ ଧରିକି ଲୁକ୍ରେ ଥାଆନ୍ତି ସବୁବେଳେ। ତାଙ୍କ ତଳେ ବି ତିନି ଜଣ ଖଣ୍ଡା ଆଉ ମୁଣ୍ଡ ଧରିକି ଦେଖିଲା ବେଳେ ଡର ଲାଗୁଛି। ଆପଣ ଏଇଠି ଗୋଟେ ଜିନିଷ ମାର୍କ କରିଥିବେ, କେତେ ଲୋକ ଦେଖୁଥିବେ ଆଗେ, କେତେ ଲୋକ ଆସିଛନ୍ତି। ଏତେ ଭିଡ଼ ଯେ ମୁଁ ନିଜର ଫଟୋ ଗୋଟେ ବି କ୍ଲିକ୍ କରିପାରିନି। हाथ में खप्पर लिए गले मुंडमाल है, हाथ में खप्पर लिए गले मुंडमाल है। ତାପରେ ଟିକେ ଟିକେ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା। ଅନ୍ଧାରରେ ପୁରା ଭିଜିଲୁ ଆମେ, କୁଆଡ଼େ ଯାଇ ବି ପାରିଲୁନି ବର୍ଷାରେ ବାହାରିକି ଏତେ ଭିଡ଼ ଭିତରେ। ଏଇଟା ବି ସବୁଠୁ ଅଧିକ ସୁନ୍ଦର ଲାଗୁଥିଲା। ଗୋଟେ ପଦ୍ମ ଡିଜାଇନର ଡ୍ରେସ୍, ଗୋଟେ କଷ୍ଟ୍ୟୁମ୍ ପିନ୍ଧିଛନ୍ତି ଆଉ ଦୁଇ ଚାରିଟା ଝିଅ ସାଇଡ଼୍ରେ ଡ୍ୟାନ୍ସ କରୁଛନ୍ତି। ବଢ଼ିଆ ଏଇଟା ଦେଖିଲା ବେଳେ। ଲାଇଟ୍ ପଡ଼ିଲା ବେଳକୁ ତ ଏଇଟା ବଢ଼ିଆ ଲାଗୁଛି। ଆଉ ଏଇଠି ପୁରା ଢୋଲ ମୃଦଙ୍ଗ ସହ, ତା ସହ ଡିଜେ, ଆଉ ଉପରେ ତ ପୁରା ଫୋମ୍ ଗୁଡ଼ାକ ସ୍ପ୍ରେ ହେଉଛି। ଏଇ ନୃତ୍ୟଟା ଆମେ ପୁରା ବହୁତ ସମୟ ଧରିକି ଦେଖିଛୁ। ପୁରା ବାଦର ତାଳେ ତାଳେ ଯେମିତି ପାଦ ପକେଇକି ପୁରା ନାଚୁଛନ୍ତି ସେମାନେ, ଆମକୁ ତ ଛାଡ଼ିକି ଆସିବା ପାଇଁ ହିଁ ଇଚ୍ଛା ହେଉନଥିଲା। ଏଇଟା ଆମେ ବହୁତ ହିଁ ଭଲ ଲାଗିଲା ଏଇଟା। ଦେଖନ୍ତୁ। ଆମ ଭସାଣି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ।